Hello dear student, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର ଓଡ଼ିଆର ରୂଢ଼ି ସବଜେକ୍ଟ, ଯାହାକି ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛେ। ଓକେ, ଡିସ୍କସନ୍ କରିବା। ଏଇଭଳି ଆହୁରି ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଦେଖିପାରନ୍ତି। ସବୁ ସବଜେକ୍ଟର ପ୍ରାକ୍ଟିସ୍ ସେଟ୍ ଆଭେଲେବୁଲ୍ କରିଦିଆଯିବ। ଓକେ, ଦେଖିବା, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ରୂଢ଼ି। ଓକେ, ଦେଖିବା 2 ନମ୍ବର ରୂଢ଼ି। 2 ନମ୍ବର, ରୂଢ଼ି କେତେ ପ୍ରକାର? ତାର ଆନ୍ସର୍ ହେଉଛି ରୂଢ଼ି ତିନି ପ୍ରକାର। ଦେନ୍ ଦେଖିବା 3 ନମ୍ବର କ୍ୱେଶ୍ଚିନ୍, ଯେଉଁ ଶବ୍ଦ ପ୍ରକୃତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ଅର୍ଥ ପ୍ରକାଶ କରେ, ତାକୁ କି ଶବ୍ଦ କୁହାଯାଏ? ଏହାର ଆନ୍ସର୍ ହେଉଛି ରୂଢ଼ି ଶବ୍ଦ। 3 ନମ୍ବର ଗଲା। 4 ନମ୍ବର ଦେଖିବା, ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ, ତାହାକୁ କି ରୂଢ଼ି କୁହାଯାଏ? ଏହାର ଆନ୍ସର୍ ହେଉଛି କ୍ରିୟାହୀନ। ରୂଢ଼ି ତିନି ପ୍ରକାର। ନମ୍ବର 1 କ୍ରିୟାଯୁକ୍ତ, ନମ୍ବର 2 କ୍ରିୟାହୀନ, 3ରେ ତୁଳନାତ୍ମକ। ଓକେ, ଯେଉଁଟାକି ଯେମିତି ଖୁଣ୍ଟଟା ପରି ଠିଆ ହେବା, ଏଣ୍ଡୁଅ ପରି ମୁଣ୍ଡ ହଲାଇବା, ସେଇଟା ସବୁ ତୁଳନାତ୍ମକ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, କ୍ରିୟାହୀନ ରୂଢ଼ିକୁ ବାଛ। କେଉଁଟା କ୍ରିୟାହୀନ ରୂଢ଼ି? ଯେଉଁ ଚାରିଟାକ ଅପସନ୍ ଅଛି କ୍ରିୟାହୀନ, ଯେଉଁଗୁଡ଼ାରେ ବା ଲାଗିଛି ସେଗୁଡ଼ା ହେଉଛି କ୍ରିୟାଯୁକ୍ତ। ଯେମିତିକି ଅହନ୍ତା ରଖିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରେ, ଏଇଟା ତ ହେଉଛି ତୁଳନାତ୍ମକ ଗଲା। ଅନ୍ଧର ଲଉଡ଼ି, ଘର ଢିଙ୍କି କୁମ୍ଭୀର। ଏଥିରୁ କ୍ରିୟାହୀନ କେଉଁଟା? ଏହାର ଆନ୍ସର୍ ହେଉଛି ଗ। କ୍ରିୟାହୀନ କହିଛି ଆନ୍ସର୍, ତେଣୁ ଏଗୁଡ଼ା ହେବନି। ଘର ଢିଙ୍କି କୁମ୍ଭୀର, ଅନ୍ଧର ଲଉଡ଼ି, ଆନ୍ସର୍ ହେବ ଅନ୍ଧର ଲଉଡ଼ି। ଓକେ, ଦେନ୍ ଦେଖିବା 6 ନମ୍ବର, ଦେହ ଲଗା। ଦେହ ଲଗା ରୂଢ଼ିଟିର ଅର୍ଥ କ'ଣ? 6 ନମ୍ବର ଆନ୍ସର୍ ହେଉଛି କ, ଅତି ବିଶ୍ୱାସୀ। ଓକେ, ଦେହ ଲଗା ରୂଢ଼ିଟିର ଅର୍ଥ ହେଉଛି ଅତି ବିଶ୍ୱାସୀ। ଦେନ୍ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍, କ୍ଷୀଣ ଆଶ୍ରୟ ଅର୍ଥକୁ ପରିପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର। 7 ନମ୍ବର ଆନ୍ସର୍ ହେଉଛି ଘ, ବାକୁ ବତା। ଓକେ, 8 ନମ୍ବର ଦେଖିବା, ହୁଙ୍କା ପିଟା ରୂଢ଼ିଟିର ଅର୍ଥ କ'ଣ? ଆନ୍ସର୍ ହେଉଛି ଖ, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଓକେ, 9 ନମ୍ବର, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ତାର ରୂଢ଼ିର ଅର୍ଥ କ'ଣ? 9 ନମ୍ବର ହେଉଛି ଅସମ୍ଭବ ସମ୍ଭବ ହେବା। ଓକେ, 10 ନମ୍ବର ଦେଖ, ସୁଅ ମୁହଁରେ ଯିବା ରୂଢ଼ିର ଅର୍ଥ କ'ଣ? 10 ନମ୍ବର ଆନ୍ସର୍ ହେଉଛି ଗ, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ସିଂହ ପରି ଯୁଝିବା ରୂଢ଼ିର ଅର୍ଥ କ'ଣ? 11 ନମ୍ବର ଆନ୍ସର୍ ହେଉଛି ଖ, ନିଜଠାରୁ ଅଧିକ ଶକ୍ତିଶାଳୀ ସହ ଲଢ଼ିବା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ, ଦେଖିବା ନେକ୍ସଟ 11 ନମ୍ବର, ଏ ମଧ୍ୟରୁ ତୁଳନାତ୍ମକ ରୂଢ଼ିକୁ ବାଛ। ତୁଳନାତ୍ମକ ରୂଢ଼ି କହିଥିଲି, ରୂଢ଼ି ତିନି ପ୍ରକାର, ତିନି ପ୍ରକାରରୁ ତୁଳନାତ୍ମକ ରୂଢ଼ି କେଉଁଟା? ଶୁଆ ପରି ଘୋଷିବା, ଏଇଟା ହିଁ ତୁଳନାତ୍ମକ। 13 ନମ୍ବର ଦେଖିବା। ଓକେ, 13 ନମ୍ବର। ଟୋଟାଲ୍ 15ଟି କୋଶ୍ଚିନ୍ ଆମର ଅଛି। ନେକ୍ସଟ ଆମର ଲୋକବାଣୀ ଆଣିବା। ଓକେ, 13 ନମ୍ବର, ଛୁଞ୍ଚି ପରି ମୁହଁ କରିବା ଅର୍ଥ କ'ଣ? 13 ନମ୍ବର ଆନ୍ସର ହେଉଛି ଖ, ଘୃଣା ପରି ମୁଖ। ଆଖିରେ ଧୂଳି ଦେବାର ଅର୍ଥ? 14 ନମ୍ବର କୋଶ୍ଚିନ୍, ତାର ଆନ୍ସର ହେଉଛି କ, ଠକି ଦେବା। 15 ନମ୍ବର ଆଣ୍ଡ ଲାଷ୍ଟ କୋଶ୍ଚିନ୍, ଖିଅ କାଢ଼ିବା। କଥାକୁ ଘାଣ୍ଟି ଦୋଷ ଖୋଜିବା। ଏହାର ଆନ୍ସର ହେଉଛି ଘ। ଓକେ, I Hope 15ଟି କୋଶ୍ଚିନ୍ ଥିଲା, ସମସ୍ତେ କ୍ଲିଅରଲି ବୁଝିପାରିଥିବେ। ଏଇଭଳି ଆହୁରି ଆମର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। Okay, thank you very much, all of you. See you next time in next video.